ଆଜିକା ରାବଣ ପୋଡ଼ି ନା କ'ଣ? ଡେଞ୍ଜର ରାସ୍ତା ଚଳିବ, ଆଗକୁ ଚାଲ, ପୁରା ଭୟଙ୍କର ରାସ୍ତା ପାଇବ। ଯାଏ ଗୋଟେ ଘର ଲାଇଟ୍ କୋଉଠି ଦେଖୁଛ? କୁକୁର ଗୋଡ଼େ ଏଇଠି ତା କୁକୁର ଦେଖିକି କୁକୁର ଭୂତ ପାଇଁ କୁକୁର ଏଠି ପୁରା ଜଗିକି ରହିଛି। ଏଇଠି ଓଭରବ୍ରିଜ କରିବାକୁ ଥିଲା। ଏଇଠି ସତ ଓଭରବ୍ରିଜ ଗୋଟେ କରିବାକୁ ପଡ଼ିବ। ସୂର୍ଯ୍ୟବଂଶୀ ସୁରଜ ଆସିବ ମାନେ ସିଏ ତ କ୍ରୀଡ଼ା ମନ୍ତ୍ରୀ ନା ରାଜମିସ୍ତ୍ରୀ? ସିଏ ରାଜମିସ୍ତ୍ରୀ ହବ। ସୂର୍ଯ୍ୟବଂଶୀ ସୁରଜ ଆସିବ ରାସ୍ତା। ସୂର୍ଯ୍ୟବଂଶୀ ସୁରଜ କ୍ରୀଡ଼ା ମନ୍ତ୍ରୀ ଯେତେବେଳେ ରାଜମିସ୍ତ୍ରୀ ହେଇଗଲା ପୁଣି ଖେଳିବା ପାଇଁ ଯିବା ପାଇଁ ଗୋଟେ ଭଲ ରାସ୍ତା ଦରକାର। ଏଇଠି ଆସିବ, ଆସିଗଲା ଏଠି ଡେଞ୍ଜର। ଏଇଠି ଦବ ବୁଝିଲ? ନା ଆଉ ଟିକେ ଆଗକୁ ଅଛି, ଆହୁରି ଆଗ ଅଛି। ଏଇ ମନ୍ଦିର ନା ଗୋଟେ ବୁଲୁଥିଲା ବୁଲାଏ। ହଁ ବା, କୁହନା 7 ଭେରା ମାଇଲେ ଗୋଟେ ଏଇଠି ଯାଉ ନିହାତି ଖାଲି 2 ଘଣ୍ଟା ହେଇଗଲା। ହଁ ବା, ବୋଲବମ୍ ଯିବୁ ଯଦି ଯାଇଥାନ୍ତେ ଯାଇ ପହଞ୍ଚି ଯାଇଥାନ୍ତେ, ପହଞ୍ଚିକି ଆସିଥାନ୍ତେ। ଆରଡ଼ିରେ ଯାଇ ସିଧା ପହଞ୍ଚି ଯାଇଥାନ୍ତେ। ତମ ଏଇଠି ବୁଲାଏ ଆରଡ଼ି କେତେ କିଲୋମିଟର? ହଁ ସେଇଟା ଡରିବନି, ଆଗକୁ ପୁରା ଭୟଙ୍କର ଜାଗା ଆସୁଛି। ସୀତା ଚୋରି ବର୍ଷ ଶ୍ରାବଣ ପୋଡ଼ି। ନା କି ରାତି ଯିବା ହେଲା, ରାବଣ ପୋଡ଼ି ଟିକେ ଦେଖି ଆସିବା। ରାବଣ ପୋଡ଼ି ଆଉ ଅଛି ତମ ପାଇଁ? କ'ଣ ରାବଣ ପୋଡ଼ି ହବ? 7ଟା ଦେଖନି କି ଭଳିଆ ଲୋକ। 7ଟା ବେଳୁ ସରିଲାଣି ନା ଫୋନ୍ କରିଥିଲି ବା। ରୁହ ମୋ ଡେଞ୍ଜର ଜୋନ୍ ଆସିଲାଣି, ମୋ ଛାତି କ'ଣ ହେଲାଣି। ସତ କଥା କହୁଛ, ଏ ରାସ୍ତା ଡେଞ୍ଜର ରାସ୍ତା ବୁଝିଲ? ପୁରା ନିଚ୍ଛାଟିଆ, କିଛି ପାଇବନି ତମେ। ମୁଁ ବା ହେଇଠି ଥରେ ମାନେ ପୁରା କ'ଣ କହିବି, ପୁରା ଡରିଗଲି। ଏମିତିକା ସିଚୁଏସନ୍ ହେଇଗଲା। ଏତେ ସୁନସାନ ରାସ୍ତା, ଏଇଭଳିଆ ରାସ୍ତାରେ ଏକୁଟିଆ ଜଣେ ଯିବ ତ ପୁରା ଭୟଙ୍କର। ଭଲରେ ଯାଇ ପହଞ୍ଚି ପାରିବନି, ଦେଖିବ ଭଲରେ ପହଞ୍ଚିଯିବ। ଏଇଭଳିଆ ସୁନସାନ ରାସ୍ତା ଏକା ଯାଇ ଯିବା ମାନେ ରକ୍ତ ବ୍ଲଡ୍ ପୁରା ଶୁଖିକି ପାଣି ହେଇଯିବ। ଏଭଳିଆ ରାସ୍ତାରେ ଯିଏ ଯିବ ଏକାଠି ଲୋକ ଗୋଟେ କେମିତି ଯିବ, କେମିତି? ଅସମ୍ଭବ। ଦେଖିପାରୁଛ ନା, ଏଇଟା ପୁରା ଡେଞ୍ଜର ରାସ୍ତା। ସିଧା ପଳେଇବା, ତଳୁ ଗଡ଼ିଆନି, ସିଧା ପଳେଇବା। ଗାଡ଼ି थोड़ा ସ୍ଲୋ କରିବନି, ପୁରା ସ୍ପିଡ୍ ରଖିଥିବ। ବାବାରେ ଚାଲରେ ସବୁଟା ହେଭି ଡେଞ୍ଜର। ପୁରା ସମସ୍ତ ଲୋକ କବାଟ ବନ୍ଦ କରି ରହିଲେଣି। ଆଉ ହାତୀ ପାହାରେ ପଳେଇছে ବହୁତ ଭଲ। ଦେଖିଲ ନା, କେହି ଗୋଟେ କବାଟ କାହାର ଖୋଲା ନାହିଁ, ସମସ୍ତେ କବାଟ ଗୁଡ଼ା ବନ୍ଦ କରିସାରିଲେଣି। କ'ଣ 10ଟା ହେଲା ବେଳକୁ ସମସ୍ତେ ଶୋଇପଡ଼ିଛନ୍ତି ନା? ଡେଞ୍ଜର ଜାଗାଟା। ସେ କୁକୁର ଭାଇ, କୁକୁର ଗୋଡ଼େଇବ। ଦେଖିନି, ଇଏ ଗୋଟେ ବଡ଼ ଡେଞ୍ଜର। ଆଙ୍କ ଏମାନଙ୍କୁ ଡର ମାଡ଼ୁଛି। ରାମ ଲୀଳାରେ ବା ଅଧେ ମାନେ ତାଙ୍କୁ ଆକର୍ଷିତ କରୁଛନ୍ତି। ଆଉ ଉତ୍ସାହ ଦୋକାନୀ ଗୋଟେ ଆକର୍ଷିତ ଏଇଠି ଗୋଟେ ଓଭର ବ୍ରିଜ୍ ହବ ବୁଝିଲ? ମୋହନ ଭାଇ ସେଇଠି ଗୋଟେ ଓଭର ବ୍ରିଜ୍। ଓଭର, ହଁ ଚାଲ କିଛି ନାହିଁ, ଏଟା ଓଭର ବ୍ରିଜ୍ ହବ। ବାଟୁଆ ଦେଖା ହବ ନା? ଆଉ ବାଟ ନଥିଲା। ଭାଇ ଚିହ୍ନି ପାରୁଛ ତ? କ'ଣ ରାମ ଆଏଙ୍ଗେ ଆଜ, ରାମ ଆସିବେ। ଦେଖିଛ, ହର ଘର ତିରଙ୍ଗା। ସିଧା କଡ଼େ। ହଁ,
କ'ଣ ମାନେ ଯାଜପୁରିଆ ବୋଲି ଆଳି ରାସ୍ତା ଚିହ୍ନିବା ନା ହଁ ଏବେ ଆସିକି ବାଟ ପାଇଲି ତାହେଲେ ସେ ଗୁଗୁଲ ମ୍ୟାପ୍ ବାଟ ପାଇଯାଇଛନ୍ତି ଗୁଗୁଲ ମ୍ୟାପ୍ ସର୍ଟକଟ୍ ଦେଖେଇ ପାରିବ ବାଟ ଏଇଠୁ ପାଇଲି କୁଆଡ଼େ ଯାଉଛନ୍ତି ବାଇଆ ହେଇଯିବ ଲୋକ ଦେଖ ଖାଲି କ'ଣ ତୋପେ କ'ଣ ଆରମ୍ଭ ହେଇନି କ'ଣ ଏତେ ଜଲ୍ଦି ଆମେ 10:30 ବେଳୁ ପଳେଇ ଆଇଲେ ନା କ'ଣ ସେଇଥିପାଇଁ ବୋଧେ ଆରମ୍ଭ ହେଇନି କ'ଣ ଏତେ ଲୋକ ନାହାନ୍ତି ଆଜି ରାବଣ ପୋଡ଼ିଟାରେ ଯେଉଁ ବାତ୍ୟା ଫାତ୍ୟା ହେଇଛି କ'ଣ ପଳେଇ ଗଲେ ଲୋକ ନା କ'ଣ ଲୋକ ନାହାନ୍ତି ଅଳ୍ପ ଟିକେ ଦେଖି ଦେଇକି ପଳେଇବା ଆଉ କ'ଣ ଚାଲ ଆଗକୁ ଚାଲ ଗାଡ଼ିଟା ରଖିଦେଇ ସାଇଡ଼୍ କରି ପଳେଇ ଆସିବା ଆଉ ତାପରେ ତ ରାମଲୀଳା ଦେଖିବ ତମେ ଆଉ ଘରେ ହେଲେ କ'ଣ ଯିବ ଯିବୁ ନା କ'ଣ ନା ନା ଦିଦି ଘରୁ ଯିବୁ ଦିଦି ଘରୁ ଯିବୁ ସବୁ ବୁଲା ହେଇକି ଅନେଇକି ହିଁ ଯିବୁ ଖାଇନା କ'ଣ ବାସିଲା 22 ଟଙ୍କା ଆଜି ପିଲା ଆଜି ପୁରା ଇଏ ଫୁଲ୍ 22 ଟଙ୍କା ନ ଆଜି ସିଟ୍ ଫୁଲ୍ ଆଜି କ'ଣ 22 ଟଙ୍କା ଆସିଲା ଭୟଙ୍କର ଲୋକ ଅନେଇ ଅନେଇ ଯାଉ ହଜାର ହଜାର ଲୋକ तोरे चालू चालू केबे किए देखा हुए मने रहे ना तोरे चालू चालू केबे किए देखा हुए सब मने रहे ना किछि चेहरा आए किछि लुह किछि चेहरा मने रहे मने नुहेरा मुझे पता ही है वो लाइट फाइट दिया है किसी दिया खाना खोला है 11 बजे दुकान खोला बहुत परिश्रम कर ना हेलो गाइस कह दो ना हेलो गाइस हेलो गाइस সেটা ଅଛି କିନ୍ତୁ ମେନ୍ କଥା ମୋ ପାଖରେ ଫୋନ୍ ହଜିଛି ମା ପାଇ ହେଇଛି बाई चांस ଦୀପନା କିନ୍ତୁ ହିରୋ ଲାଗୁଛି ସତରେ କିନ୍ତୁ ସତରେ ଝିଅ ତମ ଅନଉଥିଲି ତମକୁ କଣ ନଉଥିଲି ଆମକୁ କାହିଁ ଭାଇ ଝିଅ ମନେଇବେ ଝିଅ ପୁଣି ଆମକୁ ତ ଫାଇନାଲି ଆମେ ରୁମ୍ରେ ଆସିକି ପହଞ୍ଚିଗଲୁ ବିଶ୍ୱାସ ନଥିଲା ସେ ରାସ୍ତାରେ ଆମେ ଆସିକି ସେ ରାସ୍ତା ସତରେ ସେ ରାସ୍ତା ଭଗବାନଙ୍କର ବିଶ୍ୱାସ ନଥିଲା ଆସିକି ରୁମ୍ ପାଖରେ ପହଞ୍ଚି ପାରିଲେ ଦୀପନା ତମେ ଶୋଇପଡ଼ୁଛ ଆସି ନା ଏ ଦେଖ ଦୀପନା ଗୋଟେ ପିଲା ଦେଖ ମଝିରେ ବସି ଚୁପଚାପ ବସିଛି କିଛି ଜାଣିନାହାନ୍ତି ଶାନ୍ତ ସରଳ ନିରୀହ ପିଲାଟେ ବସିଛନ୍ତି ଆସିକି ଦେଖ ଅନଉନା ଟିକେ ହାଇ କରିଦଉନା ତମ ଗାଇଜ ମାନଙ୍କୁ ତପୁ ଭାଇ ଏବେ ଶୋଇଛନ୍ତି ଏବେ ଦେଖନ୍ତୁ ଧୀରେ ଧୀରେ ତାଙ୍କ ବସ୍ତ୍ର ହରଣ କାହିଁକି